ନା ଭାଉଜ ମୁଁ ଯିବିନି, ଭାଉଜ ମୁଁ ଯିବିନି। ଦେଖ ମୁଁ ତମକୁ ଚିହ୍ନିନି, ତମେ ବି ମତେ ଚିହ୍ନିନ। ମୁଁ ସବୁବେଳେ ମୋ ବୋଉ ପାଖେ ଶୁଏ। ମୋ ବୋଉ ଆଜି ତମ ପାଖକୁ ପଠେଇଦେଲା, କହିଲା ତୁ ଆଜି ତା ପାଖେ ଶୋଇବୁ। ମୋ ବୋଉ ଆଉ ଗୋଟେ କଥା କହିଛି, ତମ ନା ରେବତୀ, ମୁଁ ତମକୁ ରେବ ଡାକିବି। ହଉ ମୋ ଭାଉଜ ଆଉ ଗୋଟେ କଥା କହିଛନ୍ତି, ତମେ କଣ ମୋ ପାଇଁ ରଖିଛ? କଣ ରଖିଛି? କହିଲେ ସେ ମନା କରିବ, ତେଲେଇକି ମାଗିବୁ। ନା ନା ମୁଁ କିଛି ରଖିନି। ଦେବନି। ହଉ ତମେ ଖଟ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡୁଛି। ମୁଁ ତ ବାପା ଆରେ ସେ ଗ୍ରାମାସିନ ଟିକେ ପକେଇ ଯାଇଥିଲି ତ। ନାଇଁ ନାଇଁ ତମ ଦୁଃଖ ସୁଖ ହଉଥା, ମୁଁ ପଳଉଛି। ଯାଉଛି ବହୁ କଣ ଦରକାର ସେ ଡାକିବ, ମୁଁ ଏ ପାଖରେ ପେଟେଇ ପଡୁଛି।